ଅମିତା ମେହର ଘଟଣା ଗଲା, ସୁଚନା ମହାନ୍ତି ଘଟଣା ଗଲା, କଲେଜ ଇଲେକ୍ସନ୍ ହେଇପାରିଲା ନାହିଁ, କୌଣସି ଜାଗାରେ ସରକାର ଦଳର ଛାତ୍ର ସଂଗଠନ ବିଜେଡ଼ି ଦଳ ନେତା ଦେଖା ଦେଲେ ନାହିଁ, ଅସନ୍ତୋଷ ପାଇଁ ଇଲେକ୍ସନ୍ କ୍ୟାନସଲ୍ କରୁଛନ୍ତି ବୋଲି ସରକାର ଦାବି କରୁଛନ୍ତି। ଆଜି ବାତାବରଣ କିଏ ଖରାପ କରୁଛି? ଏଠି ଛାତ୍ର ବତେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନବୀନ ବାବୁ, ଛାତ୍ରମାନଙ୍କ ଶକ୍ତି ଗଣତନ୍ତ୍ର ଅଧିକାର ହତ୍ୟା କରୁଛନ୍ତି ନବୀନ ବାବୁ, ଯେଉଁଥିପାଇଁ କଲେଜ ମାନଙ୍କ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, କାମ ସରୁ ନେଇ ପାଛ ଏକ୍ସିଡ଼େଣ୍ଟ କରୁଛି, ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଗ୍ୟାଲେରୀ ବିକ୍ରି କରୁଛି, ଜାଲ୍ ସାର୍ଟିଫିକେଟ୍ ଦ୍ୱାରା ଆଡମିସନ୍ ହେଉଛି, ଯେତିକି ଶିକ୍ଷାର ବ୍ୟବସ୍ଥାର ଏତେ ବ୍ୟବସ୍ଥା ହେଇପାରୁନି, କମନ୍ ରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ପିଲାମାନେ ପାଠପଢ଼ା ଫେରିପାରୁନାହିଁ, କେବଳ ନବୀନ ବାବୁ ହିଁ ଦାୟୀ। କଂଗ୍ରେସ କ'ଣ ଏମିତି ଯଦି ଧାରଣା ଦେବ ନା, କଲେଜ ଜାଗାରେ ଧାରଣା ଦେବ, ଯେଉଁଠି ନବୀନ ବାବୁଙ୍କ ଫଟୋ ମୋଦିଙ୍କ ଫଟୋ ଲଗାଯିବ, ସେ ଫଟୋ ଛିଡ଼ାଯିବ, ମଧୁସୂଦନ ଦାସ ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ ଯେଉଁଟା ଯାହା ଦେଶ ଆଉ ରାଜ୍ୟକୁ ଅବଦାନ ଅଛି ତାଙ୍କର ଫଟୋ ଲଗାଯିବ।